हेलो नमस्ते जय श्री कृष्ण भगवान मुरलीधर यूट्यूब चैनल को पुणी थर स्वागत करछि। वर्तमान जीवा आमे कृष्णंकर जन्माष्टमी को ओम शांति कॉलोनी से मंदिर को जीवा। आज सेठी बहुत बढ़िया प्रोग्राम अच्छी से डाकी इनवाइट कर कि सेठी आसिया सो मो भाई को जाऊँ। चिंता मत कर, मैं हूं ना कह दिया है। जिस दिन से उसने मुझको अपना बना लिया है। बच्चे तो चिंता मत कर, मैं हूं ना कह दिया है। वो रूठी बिंदु शिव मुझे साकार मिलेगा, कभी सोचा
ନିର୍ବିଶେଷରେ ସମସ୍ତଙ୍କୁ ଡାକି କହିକି ଆଜିର ଏଇ ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କୃଷ୍ଣଙ୍କ ଜନ୍ମଦିନରେ ସମସ୍ତେ ଖୁସିରେ ହିଁ ରହିବେ। ଆଜି ତାଙ୍କ ଜନ୍ମଦିନରେ ଆମେ ବହୁତ ଏନ୍ଜୟ କଲୁ, ଏମିତି ଡ୍ୟାନ୍ସ କଲୁ, ବହୁତ ଗୁଡ଼ା ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା ଆଉ ବହୁତ ଲୋକମାନେ ଆସିଥିଲେ। ଏଠାରେ ଆମେ କୁନି କୁନି ପିଲାମାନେ ବେଶ କରୁଥିଲେ, କୃଷ୍ଣଙ୍କର ବେଶ, ରାଧାଙ୍କର ବେଶ ଆଉ ଭୋଜିର ବହୁତ ବଢ଼ିଆ ଆୟୋଜନ ହେଇଥିଲା, ଖାଇବା ବି ବହୁତ ଭଲ ଥିଲା। ଆଉ କ'ଣ କହିବି, ଏତେ ମଜା ଲାଗିଲା କୃଷ୍ଣଙ୍କ ଜନ୍ମଦିନରେ, କୃଷ୍ଣଙ୍କ ଜନ୍ମାଷ୍ଟମୀ ମୁଁ କହିବି କି ରାଧେ କୃଷ୍ଣ। ବହୁତ ବଢ଼ିଆ ଥିଲା, ଆଜି ଏକ୍ସପିରିଏନ୍ସ ମୁଁ କ'ଣ କହିବି, ପିଲାମାନଙ୍କ ପ୍ରତିଯୋଗିତା ଥିଲା, ପିଲାଙ୍କ ଡ୍ୟାନ୍ସ ଥିଲା, ପିଲାଙ୍କ ଗୀତ ଥିଲା, ଏଠାରେ ଖାଇବା ବି ବହୁତ ବଢ଼ିଆ ଥିଲା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା, ଏଇଟା ଦେଖିପାରୁଥିବେ ବଢ଼ିଆ ବହୁତ ବଢ଼ିଆ ହେଇଛି। ମୁଁ ଦେଖି ସାରିଛି ସେତେବେଳେ। ଆଉ ଏବେ ପ୍ରୋଗ୍ରାମ୍ ସରିଲା, ନିଜେ ନିଜେ ଘରକୁ ଫେରିବା ଆମେ। ଏବେ ବାଜିଗଲା 10ଟା ବାଜିଗଲା। ସୋ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଜୟ ଶ୍ରୀକୃଷ୍ଣ।